গুড মর্নিং কেমিতে অনেক আপনার আশা করছি নিশ্চিন্ত ভালো থাকবে আউ খুড়ি সমস্তে আসছেন গাঁর তাকে বর্তমান নিয়ে যাচ্ছি কটক বর্তমান পঞ্চু পাহাড় পাখে চালন দেখি আগু কম হচ্ছে তবে চালন গাইজ ডেরি করিয়ানি আজর ভিডিওটি স্টার্ট করিয়া କ୍ୟାବ୍ କ'ଣ ହବ ଥଣ୍ଡା ଲାଗୁଛି ଚାଲ ଆସିଗଲା ଦୋସା ବରା ଚପ କୁକୁଡ଼ି ଖାଉଛନ୍ତି ବୋଉ ଏପଟେ ଖାଉଛି ଉପମା ଘୁଗୁନି ଭଲ ଲାଗୁଛି ଗାଇସ୍ କଟକରେ ଗାଡ଼ି ରଖିବା ଭାରି ଅସୁବିଧା ଆଉ ଗାଡ଼ି ଟିକେ ଜାଗା ଥିଲା ଗୋଟେ ଘର ସେଠି ଗାଡ଼ି ରଖିକି ବର୍ତ୍ତମାନ ଯାଉଛି ବୋଉ ହେରିକା ପଳେଇଲେଣି ଆଗରେ ଏ ଗଳି ଯିଏ କଣ ଧରିଛୁ ମୁଁ କିଏ କହିଲୁ ଝିଅ ଇଏ କିଏ ଏ ଝିଅ ଇଏ କିଏ ଇଏ କିଏ ଇଏ କିଏ ତତେ କିଏ କାଖେଇଲା ଏଇଟା ଦେଖି କଣ କରୁଛି ସେଦିନ ତ ଶୋଇ ଶୋଇକି ହାଇ ମାରି ମାରି ଗଲା ଆଜି କେତେ ଜଣ ଆଇଛନ୍ତି ଦେଲୁ ମୁଁ ଖାଇବି ଦେଲୁ ଦେ ଗୋଟେ ଦେ ଝିଅ ମତେ ଦେଲା ଚକୋଲେଟ୍ ମୁଁ ଖାଇଦେବି ଏଇଟା ଏ କି ଆଣିଛି କୋଉ ଦାଦା ତାଙ୍କ ପାଟିରୁ ବଚନ ବାହାରୁନି ମ ଏକ ଝଡି ଯାଇଛି ମ ଖାଉନୁ କିଛି ଖାଉନୁ ଯା ଟିଭି ଚାଲିଛି ମସ୍ତି କରୁଛନ୍ତି ଆଉ ନା ଝିଅ ମୋଟୁ ପତଲ ଦେଖୁଛନ୍ତି ଆଉ କଣ ବନ୍ଦ କରିଦେଲୁ ମ ଦେଖି ଦେଖି ରେ ତା ତଳେ ଶୁଆଇଲ ଦେଖିବ କାନ୍ଦି ବୋଇଲେ କପଡା କସିଗଲା କପଡା ସମ୍ମତିକି ଆଣିକି ଯାଇଥାନ୍ତେ ସିନା ନା କଣ କିଏ କିରେ ମୁହଁ ଶୁଙ୍ଗା ଗଲା ଏ ମା ନାଇଲ ନାଇଲ ଝିଅ ଏଠି ଟିକେ ଟିକେ ସେ ପିଇଲାନି ପିଇଲାନି ହାଇ ସାଙ୍ଗ ମାନେ କେମିତି ଅଛନ୍ତି ଦେଖ
दीदी ए दीदी हाय गुदल हाय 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 गाइस हाय गाइस ସେ ଦେଖନ୍ତୁ କଣ କରୁଛି ହାଡେ ଗଲା ଦିନ ହେଉଛି କୋବି ଚିଲି ପନିର ଏପଟେ ଲୁଣ ଲଙ୍କା ଲେମ୍ବୁ ଏପଟେ ଭଜା ଫାଇନାଲି ଖାଇବା ସବୁ ସରିଗଲା ବର୍ତ୍ତମାନ ବାହାରିଲୁ ଝିଅ ଟିକେ କରିଦେଲୁ ଆମେ ଆସୁଛୁ ବାଏ ବାଏ ଗଡ଼ିବ ଟିକେ ଗଡ଼ିବ।